गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि। ହିନ୍ଦୁ ଧର୍ମରେ ସମସ୍ତ ଶୁଭ କର୍ମର ଆରମ୍ଭ ହୁଏ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ସ୍ତୁତି ଆରାଧନାରେ। ସେହି ବିଘ୍ନହର୍ତ୍ତା, ଜ୍ଞାନଦାତା ତଥା ସକଳ କର୍ମର ଅନୁକୂଳ ଦାତା ପ୍ରଭୁ ଶ୍ରୀ ଗଣେଶଙ୍କୁ ସୁମରି ପ୍ରତ୍ୟେକ ହିନ୍ଦୁ ଗଣେଶ ପୂଜା ପର୍ବ ପାଳନ କରିଥାନ୍ତି। ଚାଲନ୍ତୁ ଜାଣିବା, ଏହି ପୂଜା କେବେ, କାହିଁକି ପାଳନ କରାଯାଏ। ମୁଁ ପଦ୍ମନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ଭିଡ଼ିଓରେ। ସର୍ବପ୍ରଥମେ ମୋ ପ୍ରିୟ ଓଡ଼ିଶାବାସୀ, ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି ଭଗବାନ ଶ୍ରୀ ଗଣେଶ। ଏହି ଦିନରେ ଭାରତର ପ୍ରତ୍ୟେକ ହିନ୍ଦୁ ଘରେ ପୂଜା ପାଇଥାନ୍ତି ଭଗବାନ ଗଜାନନ। କୁହାଯାଏ କି ଯେତେବେଳେ ମାତା ପାର୍ବତୀ ପିତା ଶଙ୍କର ଭଗବାନ ନିଜର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକଙ୍କୁ ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମା କରିବାକୁ ଆଦେଶ ଦେଇଥିଲେ, ସେତେବେଳେ କାର୍ତ୍ତିକ ତାଙ୍କର ମୟୂରରେ ଚଢ଼ି ସାରା ବ୍ରହ୍ମାଣ୍ଡର ପରିକ୍ରମା କରିଥିଲେ। କିନ୍ତୁ ଭଗବାନ ଶ୍ରୀ ଗଣେଶ ନିଜ ମାତା ପିତା ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ ଏବଂ ପିତାମାତା ସମଗ୍ର ବ୍ରହ୍ମାଣ୍ଡରୁ ଉର୍ଦ୍ଧ୍ୱରେ ବୋଲି ସଂସାରକୁ ଜଣାଇ ଦେଇଥିଲେ। ତେଣୁ ତାଙ୍କର ଚତୁରତା ପାଇଁ ତାଙ୍କୁ ବୁଦ୍ଧିଦାତା ବୋଲି ମଧ୍ୟ କୁହାଯାଏ। ଭଗବାନ ଶ୍ରୀ ଗଣେଶ ମାତା ପାର୍ବତୀଙ୍କର ଅଙ୍ଗମଳିରୁ ଜନ୍ମ ନେଇ ଧରାପୃଷ୍ଠରେ ଅବତରଣ କରିଥିଲେ। ପ୍ରଭୁଙ୍କ ଏହି ଜନ୍ମତିଥିକୁ ସ୍ମରଣ କରିବା ପାଇଁ ଆମେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରିଥାଉ। ଏବେ ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀ ଗଣେଶଙ୍କୁ କାହିଁକି ମାଟିର ପ୍ରତିମୂର୍ତ୍ତି କରି ପୂଜା କରନ୍ତି। ଇତିହାସରେ କୁହାଯାଏ କି ଯେତେବେଳେ ଋଷି ବେଦବ୍ୟାସ ମହାଭାରତ ଭଗବାନ ଶ୍ରୀ ଗଣେଶଙ୍କ ଦ୍ୱାରା ରଚନା କରାଇଥିଲେ, ଏହି ରଚନା ଦୀର୍ଘ 10 ଦିନ ଧରି ଚାଲିଥିଲା। ଯେତେବେଳେ ଭଗବାନ ଶ୍ରୀ ଗଣେଶ ଖାଦ୍ୟପାନୀୟ ବିନା କ୍ଳାନ୍ତ ହେବାକୁ ଲାଗିଲେ, ସେତେବେଳେ ଋଷି ବେଦବ୍ୟାସ କାଦୁଅ ଲେପନ କରି ତାଙ୍କ କ୍ଳାନ୍ତ ଦୂର କରିବାକୁ ଚେଷ୍ଟା କଲେ। କାଦୁଅ ମୂର୍ତ୍ତି ହୋଇଯିବାରୁ ମୂର୍ତ୍ତି ସ୍ୱରୂପ ଧାରଣ କରିଥିଲା। ସେଥିପାଇଁ ତାଙ୍କୁ ପରଦୀପ ଗଣେଶ ମଧ୍ୟ କୁହାଯାଏ। ପରଦୀପ ଗଣେଶ ପୂଜା ନିମନ୍ତେ ପରଦୀପ ମୂର୍ତ୍ତି ବା ମାଟିର ମୂର୍ତ୍ତି ପୂଜା କରିଥାନ୍ତି। ଚାଲନ୍ତୁ ଜାଣିବା, ଗଣେଶ ପୂଜା ଶେଷରେ ବିସର୍ଜନ କାହିଁକି କରିଥାନ୍ତି। ଯେତେବେଳେ ମହାଭାରତର ରଚନା ଶେଷରେ ଶ୍ରୀ ଗଣେଶଙ୍କୁ ଦେହରୁ ମାଟି ଛଡ଼ାଇବା ପାଇଁ ଋଷି ବେଦବ୍ୟାସ ନଦୀରେ ନେଇ ବୁଡ଼େଇ ଦେଇଥିଲେ, ତେଣୁ ସେହି ପ୍ରକ୍ରିୟାକୁ ଅନୁସରଣ କରି ପ୍ରତିବର୍ଷ ଗଣେଶ ପୂଜା ଶେଷରେ ଆମେ ବିସର୍ଜନ କରିଥାଉ। ଭାରତର ସ୍ୱାଧୀନତା ସଂଗ୍ରାମ ଲୋକମାନ୍ୟ ତିଲକ ପ୍ରଥମେ ଏହାକୁ ସାର୍ବଜନୀନ କରିଥିଲେ। ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଯେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଏହି ପର୍ବ ପାଳନ କରି ନିଜ ନିଜ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଦାନ ପ୍ରଦାନ ପାଇଁ ସମୟ ଦେବା। ଏହି ଗଣେଶ ପୂଜାରେ ଗଣେଶ ବୁଦ୍ଧିଦାତା ହେଇଥିବାରୁ ଛୋଟ ଛୋଟ ଶିଶୁମାନଙ୍କୁ ଖଡ଼ି ଛୁଆଇଥାନ୍ତି। ଆଉ ଏହି ପୂଜା ଗୋଟିଏ ଦିନ ନୁହେଁ, ଅନେକ ଦିନ ଧରି ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି। ଜୟ ଶ୍ରୀ ଗଣେଶଙ୍କର ଜୟ।